ସସ୍ପେନ୍ସ ଭିତରେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ପତ୍ନୀ ବିଦ୍ୟା ସିଂହଙ୍କୁ ଜେରା କରିବ ଜିଆର୍ପି ପୋଲିସ କେମିତି ହେଲା ମୃତ୍ୟୁ ତାକୁ ନେଇ ବଢୁଛି ରହସ୍ୟ କରୋନା କବଳରେ ରାଜଧାନୀ ଗୋଟିଏ ଦିନରେ 124 ପଜିଟିଭ ଲୋକାଲ ସଂକ୍ରମଣ 72,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା କଟକ ସହରରେ 9 ଚିହ୍ନଟ ମୋଟ ସଂଖ୍ୟା ପହଞ୍ଚିଲା 323 ଆଜି ରାତି 9ଟାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଦ୍ୱୈତ ନଗରୀରେ ଲକ୍ଡାଉନ୍ ତା ପୂର୍ବରୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ବଜାର ଅସମ୍ଭବ ଭିଡ଼ ଘର ପାଖ ଦୋକାନରୁ ସାମଗ୍ରୀ କିଣିବାକୁ କଟକ ଡିସିପି ଦେଲେ ପରାମର୍ଶ ଗାଡ଼ି ଚଳାଚଳ ଉପରେ କଟକଣା ପେଟୁଆ ପୋଲିସ ବାବୁଙ୍କ ପାଇଁ ବଢ଼ିଲା ଚିନ୍ତା ପୋଲିସ କମିଶନର ଦେଲେ 3 ମାସର ଡେଡ୍ଲାଇନ୍ ପେଟ ନ କମିଲେ ଯିବ ଚାକିରି ପରିବା ବଜାରରେ ନିଆ ଆଳୁ କିଲୋ ଟପିଲା 30 ଟଙ୍କା ସବୁ ପରିବା 60 ଉପରେ ଚିନ୍ତାରେ ଖାଉଟି ଓ ବେପାରୀ ଅମ୍ଫାନ ଓ ଆସାମ ବନ୍ୟା ଯୋଗୁଁ ନିୟନ୍ତ୍ରଣକୁ ଆସୁନାହିଁ ଦରଦାମ ସକ୍ରିୟ ହେଲା ମୌସୁମୀ 2 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷିବ 24 ଘଣ୍ଟା ମଧ୍ୟରେ ଓ ଦକ୍ଷିଣ ଓଡ଼ିଶା ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ କଟକର ଗୋଲ୍ଡେନ୍ ମ୍ୟାନ୍ ଆଲୋକ ମହାନ୍ତି ସୁନାର ମାସ୍କ ପିନ୍ଧି ପୁଣି ଥରେ ଚର୍ଚ୍ଚାରେ 3.5 ଲକ୍ଷ ଟଙ୍କାରେ ତିଆରି ହୋଇଛି ମାସ୍କ